ପଞ୍ଚାୟତ ପରେ ପୌର ପାଇଁ ଫାଇଟ୍, ଘୋଷଣା ହେଲା ତାରିଖ। 24 ମାର୍ଚ୍ଚ ରେ ଭୋଟିଂ, 26 ରେ ଗଣତି। 47 ପୌର ପରିଷଦ, 69 ଏନ୍ଏସି, କଟକ, ଭୁବନେଶ୍ୱର ଓ ବରହମପୁର ମହାନଗର ନିଗମ ପାଇଁ ପଡ଼ିବ ଭୋଟ। କାଉନସିଲର, କର୍ପୋରେଟର, ଅଧ୍ୟକ୍ଷ ପଦ ପାଇଁ ହେବ ଭୋଟିଂ। 28 ଫେବୃଆରୀରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। 2-7 ମାର୍ଚ୍ଚ ଯାଏଁ ପ୍ରାର୍ଥୀପତ୍ର ଦାଖଲ, 9ରେ ହେବ ଯାଞ୍ଚ। 14 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିହେବ। ସେହିପରି ଉପାଧ୍ୟକ୍ଷ ପାଇଁ 7 ଏପ୍ରିଲ ଓ ଡେପୁଟି ମେୟର ପାଇଁ 8 ଏପ୍ରିଲ ଭୋଟିଂ ହେବ। 25 ଫେବୃଆରୀରୁ ମାର୍ଚ୍ଚ 26 ଯାଏଁ ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ତେବେ ଆଇନଗତ କାରଣରୁ ପୁରୀରେ ହେବନି ନିର୍ବାଚନ। ପୋଲିଂ ଡେଟ୍ ଅଛି 24/3/2022। ଆଉ କାଉଣ୍ଟିଂ ଅଫ୍ ଭୋଟ୍ସ ଆଉ ଡିକ୍ଲେରେସନ୍ ଅଫ୍ ରିଜଲ୍ଟ ଅଛି 26/3/2022। ଆଉ ଇଲେକ୍ସନ୍ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ୍, ଯେଉଁଟା ଆମର ଇନ୍ଡାଇରେକ୍ଟ ଇଲେକ୍ସନ୍ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2022 ଡେଟ୍ ଅଛି ଆଉ ଭାଇସ୍ ଚେୟାରପର୍ସନ୍ ପାଇଁ 7/4/2022। ତାରିଖ ଘୋଷଣା ପରେ ନିଜ ଦଳ ପାଇଁ ଜୋର ଲଗାଇବାକୁ ପ୍ରସ୍ତୁତ 3 ପ୍ରମୁଖ ଦଳ। କାରଣ ଏଇଟା ଯିଏ ସକାଳୁ ଯାଉଥିବ ସଫେଇ ଦେଖୁଥିବ, ସନ୍ଧ୍ୟାବେଳେ ଲାଇଟ୍ ଦେଖୁଥିବ, ଲୋକମାନଙ୍କର ସୁଖ ଦୁଃଖରେ ସାଥି ହେଉଥିବ, କେତେବେଳେ ରାସ୍ତା ହେଉ, କେତେବେଳେ ଡ୍ରେନ୍ ହେଉ, କେତେବେଳେ ପାଣି ହେଉ, କେତେବେଳେ ବିଜୁଳି ହେଉ, ଏସବୁ ଜିନିଷ ପ୍ରତି ଯାହାର ସଜାଗ ଥିବ ସେ ଲୋକମାନଙ୍କୁ ସେମାନେ ନିର୍ବାଚିତ କରନ୍ତି। ସେଥିରେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ଡେ ୱାନ୍ରୁ ସେମାନେ କାମ କରୁଛନ୍ତି, ଆଜି ତାରିଖ ଘୋଷଣା ହେଲା, ସେଥିପାଇଁ ଆମେ ଆତଙ୍କିତ ଭୟଭୀତ ନୁହେଁ, କାରଣ ଆମେ ଲୋକମାନଙ୍କ ସହିତ ରହିଛୁ। ନାଇଁ ନାଇଁ, ସରକାର 3 ବର୍ଷ ଧରି ନିର୍ବାଚନକୁ ବନ୍ଦ କରିଥିଲେ, 3 ଦିନରେ ଘୋଷଣା କରିଦେଲେ, ତେଣୁ କମିଶନଙ୍କର ଯେଉଁ କାର୍ଯ୍ୟ, ଇଏ ତ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦଳ ସମ୍ପୂର୍ଣ୍ଣ ରୂପେ ସବୁବେଳେ ହିଁ ପ୍ରସ୍ତୁତ ଅଛି। ପଲିଟିକାଲ ପାର୍ଟି ନିର୍ବାଚନ ତା'ର ହେଉଛି ପରୀକ୍ଷା, ଆମେ ପରୀକ୍ଷା ଦେବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛୁ। ମ୍ୟୁନିସିପାଲିଟି ସେମିତି ଆମ ପୋଜିସନ୍ ଖୁବ୍ ଭଲ ହେବ। ଅର୍ବନ ଏରିଆରେ ବହୁତ କାମ କରିଛି କଂଗ୍ରେସ, ତେଣୁକରି ଭବିଷ୍ୟତରେ ଯେଉଁ ଇଲେକ୍ସନ୍ ହେବ କଂଗ୍ରେସକୁ ଫେଭର କରିବ। ତେବେ ଜାଣିବା କିଏ କେତେ ଟଙ୍କା ଖର୍ଚ୍ଚ କରିପାରିବେ। 50,000 ଜନସଂଖ୍ୟା ଥିବା ମ୍ୟୁନିସିପାଲିଟି ପାଇଁ କାଉନସିଲର 50,000, ଅଧ୍ୟକ୍ଷ ପଦ ପାଇଁ 2,00,000 ଟଙ୍କା ଖର୍ଚ୍ଚ କରିପାରିବେ ପ୍ରାର୍ଥୀ। 50,000ରୁ 1,00,000 ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲରମାନଙ୍କ ଖର୍ଚ୍ଚ ସୀମା 75,000 ରହିଛି। ଅଧ୍ୟକ୍ଷଙ୍କର ଖର୍ଚ୍ଚ ସୀମା 3,00,000 ଓ 1,00,000ରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲର 1,00,000 ଟଙ୍କା ଓ ଅଧ୍ୟକ୍ଷ 5,00,000 ଟଙ୍କା ଯାଏ ଖର୍ଚ୍ଚ କରିପାରିବେ। 3ଟି ମହାନଗର ନିଗମରେ କର୍ପୋରେଟରମାନଙ୍କ ପାଇଁ 2,00,000 ଟଙ୍କା ଓ ମେୟରଙ୍କ ଖର୍ଚ୍ଚ ସୀମା 12,00,000 ଟଙ୍କା ଧାର୍ଯ୍ୟ କରାଯାଇଛି। ମୋଟ 4,584 ବୁଥରେ ଇଭିଏମ୍ ମାଧ୍ୟମରେ ଭୋଟ୍ ହେବ। ସବୁ ବୁଥରେ 2ଟି ଲେଖାଏଁ ଇଭିଏମ୍ ରହିବ, ଗୋଟିଏ କର୍ପୋରେଟର କିମ୍ବା କାଉନସିଲର ଓ ଅନ୍ୟଟି ଅଧ୍ୟକ୍ଷ କିମ୍ବା ମେୟର ପଦ ପାଇଁ ରହିବ। ଯଦି କୌଣସି ପ୍ରାର୍ଥୀ ପସନ୍ଦ ନଥିଲେ ନୋଟାର ବିକଳ୍ପ ଭୋଟରଙ୍କ ପାଖରେ ରହିବ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।